ଦୀର୍ଘ ଦିନର ପ୍ରତୀକ୍ଷା ହେଲା ଶେଷ। 25 ବର୍ଷ ପରେ ଫେରିଲା ଶଙ୍ଖା ସିନ୍ଦୁର, ସ୍ୱାମୀଙ୍କୁ ପାଖରେ ପାଇ ଭାବ ବିହୁଳ ସ୍ତ୍ରୀ। ପଚିଶ ବର୍ଷ ପରେ ଶଙ୍ଖ ସିନ୍ଦୁର ଫେରି ପାଇଲେ ବସନ୍ତ। ଦୀର୍ଘ ଦିନର ପ୍ରତୀକ୍ଷା ଆଉ ସତ୍ୟବାଦୀ ବଡ଼ହାଟ ଗ୍ରାମରୁ ନିଜ ସ୍ୱାମୀଙ୍କୁ ପାଇ ଆଖିରେ ଲୁହ ଛଳ ଛଳ ହୋଇ କାନ୍ଦି ପକାଇଛନ୍ତି ନୟାଗଡ଼ ଜିଲ୍ଲା ତେନ୍ତୁଳିଆପଲ୍ଲୀ ଅଞ୍ଚଳର ବସନ୍ତ ଦେଇ। ହଠାତ୍ କାହାକୁ କିଛି ନ କହି ପତ୍ନୀଙ୍କ ଉପରେ ରାଗି ଘରୁ ବାହାରି ଚାଲିଯାଇଥିଲେ ସ୍ୱାମୀ ଗୌରାଙ୍ଗ। ପିଲା ଛୁଆ ସଂସାର ସବୁକିଛି ଛାଡ଼ି ଆସିଥିଲେ ସେ। ମନରେ ଗୋଟିଏ କଥା ଆଉ ଦୁଃଖ, ମୋ ସ୍ତ୍ରୀ ମୋତେ ଭଲ ପାଉନି। ସେଦିନଠାରୁ ସତ୍ୟବାଦୀ ବଡ଼ହାଟ ଗ୍ରାମ ନିକଟରେ ଥିବା ଧିନିକି ସାହିରେ କୁଡ଼ିଆ ଘରଟିଏ କରି ରହି ଆସୁଥିଲେ। ଅଢ଼େଇ ବର୍ଷରେ ତିନି ବର୍ଷ ବାହାରେ ସାତ ବର୍ଷ ରହିକି ପାଠ ପଢ଼ିକି ପିଲାଙ୍କୁ ଧରିକି ଆଣିଲି, ଶାଶୁଘର ଛାଡ଼ିଲି, ଚାଳିଆ ଘରେ ପଡ଼ିଥିଲି ଭଙ୍ଗା କୁଡ଼ିଆରେ। ଏବେ ବି ସେଇ ପୁଅ ଘର ପାଖରେ କରିକି ଚାଲିଗଲା, ମୋତେ ବୋପା ଦଶା ଦେଲା ପୁଅ। ଶାଶୁଘର କୁଡ଼ାଟେ ଥୋଇଲି କହିଲି ଖାଇକି ମରିବି, ଆଖିକି ଦିଶିଲାନି। ଏବେ ସୁଦ୍ଧା କାହାର କ'ଣ ହେଲେ ନିଜେ ସେ ଯାଉଛି। ତେମେ ଯିଏ କହୁଛ ତମକୁ ରାଗିକି ପଦେ କହୁଛି, ଭିତରୁଣି ବାର ଦ୍ୱାର ବୁଲିକି ମୋ ପିଲାଙ୍କୁ। ସେ ଆସିଲେ ପ୍ରଥମେ ଆମ ସେ ମାମୁଁ ଘର ହବ ବମ୍ବୁ ଘର, ସେଇ ଘରେ ରହିଥିଲେ, ଛୋଟ ଘରେ ଗୋଟେ ତାଙ୍କର ଥିଲା, ତାଙ୍କର ରଖିଥିଲେ। ତାଙ୍କର ବି ବେଳେବେଳେ କାମଦାମ କରନ୍ତି, ଆଉ ସମସ୍ତେ ଯିଏ ଯେମିତି ଯିଏ ହଁ ତାଙ୍କ ଘରେ ସମସ୍ତଙ୍କ ସବୁବେଳେ କାମ କରୁଥିଲେ। ସେ ତାଙ୍କ ମାମୁଁ ଯେତେବେଳେ ମରିଗଲାଠୁ ଆଉ ସେ କାମଦାମ କରିଲେନି, ଆଉ ବିଲବାଡ଼ି ବସିକି କଲେନି। ତା'ପରେ ସହର ସାହିରେ ଯେଉଁ ଆନ୍ଦିଆ ବାରି ବୋଲି ଗୋଟେ ଅଛି, ମହାନ୍ତି ଘର ବାରି, ସେଇଠି ରହିଥିଲେ ମହାନ୍ତିଆ ବାରି। ସେଇଠି ପ୍ରାୟ 15 ବର୍ଷ ହେଲା ରହିଲେଣି, 20 ବର୍ଷ ହେଲା ଆମେ ଦେଖିଲାଣି। ଯିଏ ଡାକନ୍ତି କାମ କରିବାକୁ ସେ ସମସ୍ତଙ୍କର କାମ କରେ, କାହାକୁ ଠକନ୍ତିନି ସେ, ଆଉ ତାଙ୍କ ପଇସା ବି କେହି ଠକନ୍ତିନି, ଦେଇଦିଅନ୍ତି। ଆଉ ଯେଉଁଦିନ କାମ କରିବାକୁ ନ ଆସିବେ ସେଦିନ ସେ ଭିକ୍ଷା କରନ୍ତି, ଖାଲି ସୀତାରାମ କହିକି ଭିକ୍ଷା ମାଗନ୍ତି, ଆଉ କିଛି ଭିକ୍ଷା ଦିଅ ବୋଲି କହନ୍ତିନି। ସେତିକି ସେ ରୋଷେଇ କରିକି ଖାଆନ୍ତି, କିନ୍ତୁ କେହି ଦେଲେ ଖାଆନ୍ତିନି। ସିଏ ଘରୁ ଆସିଲେ 24 ବର୍ଷ ହେଲା, 24 ବର୍ଷକୁ ଆମ ଗାଁ ପାଖରେ ରହିଲା ଭଉଣୀ ଘରେ 2 ବର୍ଷ, ଘରୁ ଠିକ କରିକି ପଳେଇ ଆସିଲା ଭଉଣୀ ଘରେ 2 ବର୍ଷ ରହିଲା ନାଠିପଡ଼ାରେ। ସେଠୁ ଯାଇକି ସୁନ୍ଦିରିଆରେ ରହିଲା 2 ବର୍ଷ, ସେଠୁ ସୁନ୍ଦିରିଆ ଯେଉଁ ଦେଖାଚାହାଁ କରିବାକୁ ଗଲେ ସେଠୁ ମନ ଖରାପ ହେଲା, ସେଠୁ ସେଠୁ ପଳେଇ ଆସିଲା, କହିଲା ଘର କଥା ଆସିଲେ ସେଠୁ ପଳେଇ ଆସିଲା। ସେଠୁ ସେଠୁ ଆସିଲେ ତ ଆସିଲା, ଇଆଡ଼େ ଅଛି ଆସିକି 20 ବର୍ଷ ହେଲା, କ'ଣ କ'ଣ ମନ ଖରାପ ହେଲା ସେ ଆସିଲା। କାହାକୁ କିଛି କୁହନ୍ତିନି, ଯେ ଯାହା ପଚାରିଲେ ଚୁପ୍, କେବଳ ଗ୍ରାମରେ ବୁଲି ବୁଲି ଭିକ୍ଷା ବୃତ୍ତି କରି ଯାହା ମିଳେ ସେତିକିରେ ଚଳିଯାଆନ୍ତି। ସବୁବେଳେ ପାଟିରେ ଗୋଟିଏ କଥା, ସୀତାରାମ। ଗ୍ରାମବାସୀ ଯଦି ପଚାରନ୍ତି କେଉଁଠୁ ଆସିଛନ୍ତି, କେବେ ବି କିଛି କୁହନ୍ତି ନାହିଁ। ଏବେ କିଛି ଦିନ ତଳେ ତାଙ୍କ ଘର ପୋଡ଼ିଯାଇଥିଲା, ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର ପରେ ଏକ ବାକ୍ସରୁ ତାଙ୍କ ଭୋଟର କାର୍ଡ଼ ମିଳିଥିଲା। ଗ୍ରାମବାସୀଙ୍କ ଦ୍ୱାରା ଯୋଗାଯୋଗ ପରେ ପରିବାର ଲୋକେ ଖବର ପାଇ ସତ୍ୟବାଦୀ ବଡ଼ହାଟ ଗ୍ରାମରେ ପହଞ୍ଚି ତାଙ୍କୁ ନିଜ ଘର ନୟାଗଡ଼କୁ ଫେରାଇ ନେଇଛନ୍ତି। 25 ବର୍ଷ ପରେ ପୁଣି ସ୍ୱାମୀଙ୍କୁ ପାଇ କାନ୍ଦି ପକାଇଛନ୍ତି ପତ୍ନୀ ବସନ୍ତ। ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।